ସାଙ୍ଗମାନେ ମୁଁ ୱେଲକମ୍ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଚାଲନ୍ତୁ ଦେଖିବା ଆଜି ବ୍ଲଗରେ କ'ଣ କ'ଣ ସବୁ ହେଉଛି। ସାଙ୍ଗମାନେ ଚାଲନ୍ତୁ ଆଜି ମା ଖୁଡ଼ିଙ୍କ ସହିତ ବିପଦ କଥା ହେବା ଆଉ ପଚାରି ବୁଝିବା ତାଙ୍କର ପୁରୁଣା ସ୍ମୃତି ଓ ଅନୁଭୂତି। ଚାଲନ୍ତୁ ତ ଚାଲନ୍ତୁ ଦେଖିବା ଆଉ ମା ଖୁଡ଼ି ମାନେ କ'ଣ ସମସ୍ତେ କରୁଛନ୍ତି। କ'ଣ କରୁଛ? ଦୁଃଖ ସୁଖ ହଉଛି ବସିକି ଆଉ କ'ଣ ଦୁଃଖ ସୁଖ ହଉଛି? ମୋ ଦିଦି ବା ହେଇକି ଯିବ ହରି କେମିତି କାନ୍ଦିବ ସେଇ କଥାବାର୍ତ୍ତା ହଉଛି। ଦେଖି ସେ କାନ୍ଦିନି। ତମମାନଙ୍କ ଭିତରେ କିଏ କାନ୍ଦଣା କାନ୍ଦିକି ଆସିଥିଲ ଟିକେ କହିଲ। ଖୁଡ଼ି ତମେ ଆସିଥିଲ କାନ୍ଦିକି? ଆଉ ତମେ ତମେ ଆସିନ? ସିନି ଖୁଡ଼ି ତମେ ହସିକି ଆଉ ବାପାକୁ ଦେଖି ଖୁସିରେ ଆଇଥିଲି। ତୁ କାନ୍ଦିକି ଆସିଥିଲୁ ନା? ହଁ ମୁଁ କାନ୍ଦିଥିଲି। ଆଉ ମା ତୁ କି ଯେ ମୁଁ ତ କାନ୍ଦି କାନ୍ଦିକିରି ଆକ୍ରାନ୍ତ। ହଉ ଟିକେ ମାମା ଯାଇକି କହିବୁ ମା ଦି କାନ୍ଦି କାନ୍ଦି ଯେମିତି ଯିବେ। ମା ଦି କାନ୍ଦି କାନ୍ଦି ଯିବ। ଯାଉଥିଲ ଆମ ମା ଖୁଡ଼ି ଏ ମୋର ମାତା ପିତା ଛାଡ଼ି ଯାଉଥିଲ ଆମ ମା ଖୁଡ଼ି ସ୍ୱରୂପ ମୋ ଶୁଣି ଉଠେଇ ଦବଲ ଆମ ମା ଖୁଡ଼ି ଏ ମୋ ମାତା କାନ୍ଦିଲେ ବୁଝାଇ ଦବଲ ଆମ ମା ଖୁଡ଼ି ଏ ମୋର ମାତା ଯଦି ପାଣି ମାଗିବଲ ଆମ ମା ଖୁଡ଼ି ଏ ପାଣି ନ ଦେଇନ ତୋରାଣି ଦବଲ ଆମ ମା ଖୁଡ଼ି ଏ ମୋର ମାତାକୁ କିଛି କେହି କହିବ ନାଇଁଲ ଆମ ମା ଖୁଡ଼ି ଏ ମୋର ମାତାର ତ ମୁଁ ଅଜ୍ଞାନ ବାଳୁତ ମୁଁ ବନ ମାଣିଲ ଆମ ମା ଖୁଡ଼ି ପଡ଼େ ପିଣ୍ଡା ଧରୁକୁ ମୋ ବାପା ଭାଇ ଏ କାହା ନାମ ଧରି ଯିବ ଘରକୁ ଏ ମୋ ବାପା ଭାଇ ଏ ଦାଣ୍ଡ ପାହାଚରୁ ଉଠିଲା ବେଳେ ମୋ ବାପା ଭାଇ ଏ ମୋର ନାମ ଧରି ପଶିବ ଘରେ ମୋ ବାପା ଭାଇ ଏ ତାଟିଆରେ ଭାତ ଖାଇଲା ବେଳେ ମୋ ବାପା ଭାଇ ଏ ରଖିଥିଲ କାନି ପଣତ ତଳେ ମୋ ବାପା ଭାଇ ଏ କଂସା ପୁରା ଭାତ ଖାଇଲା ବେଳେ ମୋ ବାପା ଭାଇ ଏ ପେଲି ଦେଲ ନଈ ଜୁହାର ବେଳେ ମୋ ବାପା ଭାଇ ଏ କାଟି କାଟି ଗଲ ଝାଡ଼ ଜଙ୍ଗଲ ମୋ ବାପା ଭାଇ ଏ ଯୋଉଠି ଦେଖିଲ ପାହାଡ଼ ତଳ ମୋ ବାପା ଭାଇ ଏଠେ ଦେଶେ ତୋଳିଲ ମୋ ପାଇଁ ଘର ମୋ ବାପା ଭାଇ ବୃନ୍ଦାବନ ଯାଉଥିଲ ମୋ ସଖୀ ମାନେ ମୁଁ ତ ସେଇପରି ତମମାନଙ୍କୁ ପାଶରି ଏ ଜମପୁର ଯାଉଥିଲ ମୋ ସଖୀ ମାନେ ଛୁଞ୍ଚି ମୁନେ ଦବ କମଳ ତାଲ ମୋ ସାଙ୍ଗ ମୋ ସଖୀ ମାନେ ଏ ଗୋପପୁରେ ଥାଇ ଦବ ବାର ଚାଲ ମୋ ସଖୀ ମାନେ ଏ ଯେତେ ଦିନ ଗୋପପୁରରେ ଥବଲ ମୋ ସଖୀ ମାନେ ଏ ଗୋପର ବାରଟା ସେ ଦଉଥବଲ ମୋ ସଖୀ ମାନେ ବଡ଼ ବଡ଼ିଆ ଠାକୁର ମୁଣ୍ଡିଆ ମାଇଲା ବେଳେ ଇଶାନରେ ସେତେବେଳେ କାନ୍ଦଣା କ'ଣ 100 ବାଉଁଶ 200 ବତା ଇଷ୍ଟ ଦେବତା ଏ ମୁଁ ତ ବୁଝି ନାହିଁ ମୋ ମାତା ପିତା ଇଷ୍ଟ ଦେବତା ଏ କିପରି ପୂଜିବି ଅନ୍ୟ ଦେବତା ଇଷ୍ଟ ଦେବତା ଏ ଅନ୍ୟ ଦେବତାକୁ ପୂଜିଲା ବେଳେ ଇଷ୍ଟ ଦେବତା ଏ ନେତୃ ଅସଧାରା ପଡ଼ିବ ତଳେ ଇଷ୍ଟ ଦେବତା ଏ ଆଷାଢ଼ ମାସରେ ଖରୁଡ଼ି ଚାଷଲ ଏ ମୋ ମା ମାନେ ଏ ରଥେ ଯାଉଥିଲେ ଶ୍ରୀ ଜଗନ୍ନାଥ ଏ ମୋ ମା ମାନେ ଏ ଜଗନ୍ନାଥଙ୍କର ନାଁ ବଢ଼ିଆଲ ଏ ମୋ ମା ମାନେ ଏ ଭୋଗ ସେ ଖାଆନ୍ତି ଗୋଟା ନଡ଼ିଆଲ ଏ ମୋ ମା ମାନେ ଏ ଗୋଟା ନଡ଼ିଆ କି ଫାଳ ହୋଇବଲ ଏ ମୋ ମା ମାନେ ଏ ସତେକି ମାଲାଣି ମା ହୋଇବଲ ଏ ମୋ ମା ମାନେ ଏ ସତେକି ମାଲାଣି ମା
କାହିଁ ଦୋଷ ମାସି ଖୋଜା ହୁଅନ୍ତା ଲ ଏ ମୋ ମାନେ। ତତେ କିଏ ଶିଖେଇଥିଲେ? ମତେ କିଏ ମୋ ସାଙ୍ଗମାନେ ଶିଖେଇଥିଲେ। କିଏ ଶିଖେଇ ସାଙ୍ଗମାନଙ୍କଠୁ ଶିଖି ଆସିଥିଲୁ? ଆଡେ କହୁନୁ ଟିକେ, ଆଉ କଣ ଜାଣିଛୁ? ଅଚଳ 2 ଟଙ୍କା ଚଳୁ ନଥିଲା ଲୋ ମୋ ବାପା ଦାଦା, ଅଚଳରେ ବନ୍ଧୁ ମିଳୁ ନଥିଲା ଲୋ ମୋ ବାପା ଦାଦା, ଅଚଳ 2 ଟଙ୍କା ଏବେ ଚଳିଲା ଲୋ ମୋ ବାପା ଦାଦା, ଅଞ୍ଚଳରେ ବନ୍ଧୁ ଏବେ ମିଳିଲା ଲୋ ମୋ ବାପା ଦାଦା। ପୁରୀ ସହରରେ ଜଗନ୍ନାଥ ମନ୍ଦିରରେ ସୁବର୍ଣ୍ଣ ଥାଳିରେ ଅନ୍ନ ଖାଇ ନଥିଲ ଲୋ ମୋ ବାପା ଦାଦା, ସାର ଚାଣ୍ଡଳ ଦୁଆରେ ଦାଦାଙ୍କ ଦୁଆରେ ଖଲିପତରରେ ବଗଡ଼ା ଅନ୍ନ ଖାଇ ଆଇଲ ଲୋ ମୋ ବାପା ଦାଦା, ଝୁଅ ଦବ ପିଲି ପଣ କରିଲ ଲୋ ମୋ ବାପା ଦାଦା, ପିପିଲିରେ ଚମ୍ପା ଚଢ଼ାଉଥିଲ ଲୋ ମୋ ବାପା ଦାଦା, ଶିବ ମୁଣ୍ଡୁ ଚମ୍ପା ଖସି ପଡ଼ିଲା ଲୋ ମୋ ବାପା ଦାଦା, କୁଲିର ଜବାବ ଗଣ୍ଠି ପଡ଼ିଲା ଲୋ ମୋ ବାପା ଦାଦା, ପଟା ପଟା ବିଲି ହଲା କରୁଛି ଲୋ ମୋ ବାପା ଦାଦା, କିଶମପତି ବାଡ଼ି ତାରା ଆଣିଛ ଲୋ ମୋ ବାପା ଦାଦା। ତ ଏଠି ଆଉ ଜଣେ ମା ପଳେଇ ଆସିଛି। ମା ତୁ କାନ୍ଦିକି ଆସିଥିଲୁ ନା ସେମିତି ଆସିଥିଲୁ? ମୋତେ କାନ୍ଦଣା ଆସିନି। ଆସିବନି? କାନ୍ଦିନୁ ଜମା? ଭାଇ ଆସିଲା ବେଳେ ହସିଛି ଆସିଥିଲୁ? ପାନ ଚୋବେଇକି ଯାହା ସାଙ୍ଗରେ ଆଇଥିଲ ତମକୁ କେତେ ଭଲ ପାଆନ୍ତି? ବହୁତ ଭଲ ପାଏ। ବହୁତ ମାନେ ହାତ ଦେଖିଲୁ ଏତେ ଖଣ୍ଡେ। ଆଉ ତମର ଅନା ଭାଇ ତମକୁ ଭଲ ପାଆନ୍ତି ଟି? ଆଉ ଅନା ଭାଇ ତମକୁ କେତେ ଭଲ ପାଆନ୍ତି? ମଞ୍ଜୁ ଅପା ଇଆ ଟିକେ ଅନଉନ କ୍ୟାମେରାକୁ। ବରା ପକୋଡ଼ି ଦିଅନ୍ତି? ଆଉ କଣ ସବୁ ଦିଅନ୍ତି? ଆଉ ରସଗୋଲା ଦିଏ। ମାନେ ଯୋଉ ବାହାଇକି ଆସିଥିଲ ସବାରି ପାଲିଙ୍କିରେ ଆସିଥିଲ ନା ନାଇଁ ଏଇ କାରରେ? ନାଇଁ ସବାରିରେ ଆଇଥିଲୁ, ସବାରିରେ ଗଲୁ ଜିପରେ। ଜିପରେ? ଆଉ ତୁ ମା ତୁ କୋଉଥିରେ ଆସିଥିଲୁ? 4-5 ଥର ଯାଇଛି। ସବାରିରେ? ଆଉ ମଞ୍ଜୁ ଅପା ତମେ? ଜିପରେ? ଜିପ୍ ଥିଲା? କିଏ ଚଲେଇ ଯାଇଥିଲା, ଅନା ଭାଇ ନା ସେ କଣ ତୋଳା କନ୍ୟା ବାହାରେ ହେଇଥିଲା ଆଉ ଶଗଡ଼ ବି ଥିଲା? ଶଗଡ଼ରେ ପାଣି ହେଇକି ଯାଇଛି। ଓହୋ। ଆଉ ଶାଶୁ ମାନେ କଳି କରନ୍ତି? ନାହିଁ କରନ୍ତି। ଭିତର ଆଡେ ନିପା ହେଇନି, ହାଣ୍ଡିଆ ଟିଆ କଢା ହେଇକି ସଞ୍ଜ ସରିତା ବୋଳା ହେଇନି, ହଳଦୀ କାଠଟା ବଟା ହେଇନି, ତାହେଲେ ସେ କୋଉ ବୋହୁ ସେଥିରେ ବୋହୁ ସେଥିରେ ସମାନ ନୁହଁ। ଏଇ ତ କାମ ଯଦି ଏତିକି ବେଳକୁ ସରିଯାଇଛି ତାହେଲେ ବୋହୁ। ଏତିକି ଷ୍ଟ୍ରିକ୍ଟ ଶାଶୁ? ଆଉ ତାର ଦିନ ଠିଆ ଗୋଇଠା ଏଠି ଦବ। ଶାଶୁକୁ କମ୍ପଲସରି ମୋଡ଼ା? ମୋଡ଼ା ହଳଦୀ ଲଗା। ଶାଶୁକୁ ଲଗାଅ? ଝିଅ ସେଇଆ ଆମକୁ ହଳଦୀ ଲଗେଇ ଦିଏ, ମୋଡ଼ି ଦିଏ। ଏଇ ନା ସାଙ୍ଗମାନେ ଆଜିର ବ୍ଲଗଟି କେମିତି ଲାଗିଲା ପ୍ଲିଜ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଥ୍ୟାଙ୍କ ୟୁ ଫର ୱାଚିଂ।